ମୁଁ ଆର୍ଦ୍ରଭୂମି ସଂରକ୍ଷଣ ପାଇଁ ଶପଥ ନେଉଅଛି ଯେ ଆମର ଆର୍ଦ୍ରଭୂମିକୁ ସୁସ୍ଥ ରଖିବା ପାଇଁ ଆମେ ଆର୍ଦ୍ରଭୂମି ମିତ୍ର ଭାବରେ ସ୍ୱେଚ୍ଛାସେବୀ ହେବା। ଆମେ ଜାଣିବା ଯେ ଆର୍ଦ୍ରଭୂମି ସାମାଜିକ ଅର୍ଥନୈତିକ ଏବଂ ପରିବେଶ ସୁସ୍ଥତା ରକ୍ଷା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମେ ବୁଝିବା ଯେ ଆର୍ଦ୍ରଭୂମି ଗୁଡ଼ିକର ଅବନତି କଠିନ ଏବଂ ତରଳ ବର୍ଜ୍ୟବସ୍ତୁର ନିଷ୍କାସନ ଏବଂ ପ୍ରାକୃତିକ ସମ୍ବଳର ବହୁଳ ବ୍ୟବହାର ଦ୍ୱାରା ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପ୍ରକୃତି ଏବଂ ଆମର ବିଭିନ୍ନ ଜୈବ ବିବିଧତା ଉପରେ ପ୍ରଭାବ ପକାଏ। ଆମେ ବୁଝିବା ଯେ ସାମୂହିକ ଏବଂ ବ୍ୟକ୍ତିଗତ ପ୍ରୟାସ ଦ୍ୱାରା ହିଁ ଆର୍ଦ୍ରଭୂମି ସଂରକ୍ଷଣ ଦିଗରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିହେବ ଏବଂ ଏହାର ସମର୍ଥନ କରିବା ଆମର ଆର୍ଦ୍ରଭୂମି ଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆମେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ବିଭିନ୍ନ ହିତାଧିକାରୀଙ୍କ ସହିତ ହାତ ମିଳାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା। ଆମେ ଆର୍ଦ୍ରଭୂମିକୁ କଠିନ ଏବଂ ତରଳ ବର୍ଜ୍ୟବସ୍ତୁରୁ ମୁକ୍ତ ରଖିବା ଏବଂ ଅନ୍ୟମାନଙ୍କୁ ଏହି ପ୍ରୟାସରେ ଯୋଗ ଦେଇ ସଚେତନତା ସୃଷ୍ଟି କରିବାକୁ ଉତ୍ସାହିତ କରିବା। ଆର୍ଦ୍ରଭୂମି ମିତ୍ର ହୋଇଥିବାରୁ ଆମେ ଗର୍ବିତ। ଭାରତ ମାତା କେ ଜୟ।